ଖସି ଗଲେ ଅର୍ଚ୍ଚନା ନାଗ। ଦିନେ ମୁହଁ ଟାଣ କରି କହିଥିଲେ ଅର୍ଚ୍ଚନା ସବୁ ସମ୍ପତ୍ତି କଷ୍ଟ ଅର୍ଜିତ ବୋଲି। ହେଲେ ଏହି ସବୁ କଷ୍ଟ ଅର୍ଜିତ ସମ୍ପତ୍ତିର ମିଳୁନାହିଁ ସଠିକ୍ ପ୍ରମାଣ। ଆଉ ଏବେ ଖସିଯିବ ହାତରୁ ଗୋଟିଏ ପରେ ଗୋଟିଏ ସମ୍ପତ୍ତି। ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଉଭୟଙ୍କ ସମ୍ପତ୍ତି ନେଇ ଜେରା କରିବ ଇଡି। କିଛି ଦିନର ନିରବତା ପରେ ପୁଣି ଆକ୍ସନ ମୁଡ୍‌କୁ ଆସିଛି ଇଡି। ଘନ ଘନ ଜଣଙ୍କ ପରେ ଜଣଙ୍କୁ ଜେରା କରାଯାଉଛି। ଆଉ ଏବେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଜେରା କରାଯାଉଛି। ତେବେ ଗତକାଲି ଅର୍ଚ୍ଚନାଙ୍କ ସତ୍ୟ ବିହାର ଘରର ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଚାରି ଜଣିଆ ଟିମ୍ ଓ ଭାଲ୍ୟୁଏସନ୍ ଟିମ୍ ସହିତ ସତ୍ୟ ବିହାରରେ ଥିବା ଅର୍ଚ୍ଚନାଙ୍କ ଘରକୁ ଯାଇ ମାପଚୁପ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେତେ ବର୍ଗ ଫୁଟର ଜମି ବିଲ୍ଡିଂରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ଆକଳନ କରିଥିଲା ଇଡି। ଏପରିକି ଘର ଭିତରେ ଥିବା ସମସ୍ତ ଆସବାବପତ୍ରର ମଧ୍ୟ ମୂଲ୍ୟ ଆକଳନ କରାଯାଇଛି। ଖୁବ୍ ଶୀଘ୍ର ଏସବୁ ରିପୋର୍ଟ ଇଡିର ଅଧିକାରୀମାନେ ଦିଲ୍ଲୀ ପଠାଇବେ। ଦିଲ୍ଲୀରୁ ଅନୁମତି ଆସିବା ପରେ ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଖଗେଶ୍ୱରର ନିର୍ମାଣାଧୀନ ବିଲ୍ଡିଂ ଓ ଜମିର ମଧ୍ୟ ଇଡି ମୂଲ୍ୟ ଆକଳନ କରିଛି। ଏନେଇ ସମସ୍ତ ତଥ୍ୟର ଶୁଣାଣି ଆସନ୍ତା 13 ତାରିଖରେ କୋର୍ଟରେ କରାଯିବ। ତେବେ କିଛିଦିନ ପୂର୍ବରୁ କୋର୍ଟରେ ହାଜର ହେବା ସମୟରେ ଅର୍ଚ୍ଚନା କହିଥିଲେ ଯେ ମୁଁ ଏପରି କିଛି ବୟାନ ଦେବି ଯାହା ପରେ ରାଜ୍ୟ ଦୋହଲିଯିବ। ହେଲେ ଅନେକ ସମୟ ମିଳିଗଲା କିନ୍ତୁ ଏପରି କିଛି ବୟାନ ଦେଲେ ନାହିଁ ଲେଡି ବ୍ଲାକମେଲର। ସମସ୍ତ ତଦନ୍ତରେ ଚୁପ୍ ଥିବା ଅର୍ଚ୍ଚନା ଏବେ ବୟାନ କରାଯାଉଛି ଯେ କଳାଧନର ସମ୍ପତ୍ତିରେ ରାଜ କରୁଥିଲେ ନାଗ ଦମ୍ପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।